ବିଲ୍‌ରେ ମହାତ୍ରୁଟି। ଟାଟା ପାୱାରର ମନମାନି ବ୍ୟବହାରଠାରୁ ଆସୁଛି ବହୁ ଗୁଣା ଅଧିକ ବିଲ୍। ଗଞ୍ଜାମ ଡିଆଡି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ଇଏ ହେଉଛନ୍ତି ଶିକ୍ଷକ ପଞ୍ଚାନନ ନାହକ। ଘର ଡିଆଡି ଗାଁରେ ହୋଇଥିବା ବେଳେ ରହୁଛନ୍ତି ବ୍ରହ୍ମପୁରରେ। ଘରକୁ କେବେ କେବେ ଆସିଲେ ବିଜୁଳି ବ୍ୟବହାର ହୁଏ। ପ୍ରତି ମାସରେ 200-300 ଟଙ୍କା ବିଲ୍ ଆସିଥାଏ। ହେଲେ ହଠାତ୍ ଗୋଟିଏ ମାସରେ ବିଲ୍ 10,000 ଟଙ୍କା ଆସିଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ତ୍ରୁଟି ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଭୁଲ ସଂଶୋଧନ ହେବ କ'ଣ? ଓଲଟା ପରବର୍ତ୍ତୀ ମାସରେ 13,000 ଟଙ୍କା ବିଲ୍ ଆସିଥିଲା। ବ୍ୟବହାର ନକରି ଏତେ ଟଙ୍କା କାହିଁକି ପୈଠ କରିବୁ ବୋଲି କହିଛନ୍ତି ପଞ୍ଚାନନ। ଲାଷ୍ଟ ଫେବୃଆରୀ 7ରେ 125 ଟଙ୍କା ବିଲ୍ ଆସିଥିଲା, ବାନ୍ଧିଛୁ। ପରବର୍ତ୍ତୀ ସମୟଠୁ ସେମାନେ ମନ ଇଚ୍ଛା ବିଲ୍ ପକାଇକି ହଠାତ୍ ବିଲ୍ 10,000 ଭରିଦେଲେ। 10,000 କ'ଣ, ଆମେ ସବୁବେଳେ ବାନ୍ଧିବା ସତ୍ତ୍ୱେ କ'ଣ ଆସିଲା, ଯାଇ କମ୍ପ୍ଲେନ୍ 30/5ରେ ଗୋଟେ କମ୍ପ୍ଲେନ୍ କଲି। ଯେଇ କହିଲେ ନାଇଁ ଭୁଲ ବଶତଃ ହେଇଯାଇଛି, ଆପଣଙ୍କର ଠିକ୍ ହେଇଯିବ। ତ ଏବେ ଡେ ଟୁ ଡେ ବଢ଼ି ବଢ଼ି ଯାଉଛି ସିନା, ସେମାନେ ଆସିକି ତାକୁ ଆଉ ସଂଶୋଧନ କରୁନାହାନ୍ତି, କିଛି କରୁନାହାନ୍ତି। ଆମର ହଠାତ୍ ଏବେ 13,986 ଟଙ୍କା ବିଲ୍ ଆସିଛି, ଆଉ ଏଗୁଡ଼ାକ ଏତେ ବିଲ୍ ଆମେ କେମିତି ବାନ୍ଧିବୁ ଆଜ୍ଞା। ଠିକ୍ ସେହିପରି ଗାଁର ଜଣେ ଚାଷୀ ପ୍ରଦୀପ ଦଳେଇଙ୍କ ଚାଷ ଜମିରେ ଉଠା ଜଳସେଚନ ପାଇଁ ଯେଉଁ ବିଦ୍ୟୁତ୍ ବ୍ୟବହାର ହୁଏ, ପ୍ରତି ମାସରେ 300-500 ଟଙ୍କା ସେ ବିଲ୍ ପୈଠ କରନ୍ତି। ହେଲେ ଏବେ 45,000 ଟଙ୍କାର ବିଲ୍ ଆସିଛି। ସେପଟେ ଅନ୍ୟ ଜଣେ ଚାଷୀ ଶଶିଭୂଷଣଙ୍କ ପ୍ରତି ମାସରେ 150-200 ଟଙ୍କା ବିଲ୍ ଆସୁଥିଲା। ହେଲେ ଏବେ ଯେଉଁ ବିଲ୍ ଆସିଛି, ମାସକ ବଦଳରେ 52 ଦିନର ବିଲ୍ 1100 ଟଙ୍କା। ଘରେ 2ଟି ଫ୍ୟାନ୍ ଓ 3ଟି ବଲ୍ବ ଜଳୁଛି, ଏତେ ଟଙ୍କା ବିଲ୍ କେମିତି ଭରିବୁ ବୋଲି ସେ କହିଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ କରେଣ୍ଟ ଘରକୁ ଚାର୍ଜ କରି ନେଇକି ଆସିଲା ବେଳଠାରୁ ମୋର 150-250 ଭିତରେ ବିଲ୍ ଆସେ। କିନ୍ତୁ ମୁଁ ପ୍ରତି ମାସରେ ବିଲ୍ କ୍ଲିୟର କରୁଛି। ମୋର ବିଗତ ମାସରେ 52 ଦିନର ବିଲ୍ ଗୋଟେ କରିକି ପଠେଇକି 1100 ଟଙ୍କା ପଠେଇଲେ। ଆଚ୍ଛା, ଇନୁଟି ପିଛା ଟଙ୍କା 80 ପଇସା ବଢ଼ିଲା, ସେ ପଇସାଟା ରିକଭରି କରିବ କି? ଆମେ ଗରିବ ଲୋକ, ଚାଷୀ ଲୋକ, ଆମେ ପରିଶ୍ରମ କଲେ ଖାଉଛୁ, ଆମେ ଅଧିକ ପଇସାଟା କେଉଁଠୁ ଦେବୁ? ଗାଁର ପ୍ରାୟ 20ରୁ ଅଧିକ ଲୋକଙ୍କ ବିଜୁଳି ବିଲ୍ରେ ଏଭଳି ମହାତ୍ରୁଟି ରହିଛି। ପ୍ରତି ମାସରେ ଟାଟା କମ୍ପାନୀ 600,000 ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଛି। ସାର୍, ଇଲେକ୍ଟ୍ରିସିଆନ୍ରେ ଆମର 1 ଟାଇମ୍ରେ 45,000 ଟଙ୍କା ବିଲ୍ ପଠେଇଲେ, ଯାହାଫଳରେ ଆମେ ଚାଷୀ ଲୋକ ଜମା କରିବାଟା ବହୁତ କଷ୍ଟକର ସାର୍। ମାନେ ଆମେ ତ ମାସକୁ 500-300 ଯେମିତି ଆସୁଥିଲେ ଆମେ ଜମା ପ୍ରତ୍ୟେକ ମାସ କରିଦେଉଥିଲୁ, ଯେତେବେଳେ 45,000 ଆସିଲା ଆମେ ପୁରା ଋଣଗ୍ରସ୍ତ କରିକି ଆମେ ଜମା କରିବାଟା ଅକ୍ଷମ ହେଲୁ ସାର୍। ବିଲ୍ ସାର୍ ଆମର ଗାଁରେ ପ୍ରାୟ ସମସ୍ତଙ୍କର କାହାର 44 ଦିନ, କାହାର 81 ଦିନ, କାହାର 55 ଦିନ, କାହାର 52 ଦିନ, ଏଇ ଟାଇପ୍ର ବିଲ୍ ହେଇକି ଯାହାଫଳରେ ଆମର ସ୍ଲାବ୍ ଯାକ ବଢ଼ିଯାଉଛି। ୟୁନିଟ୍ ପିଛା ସ୍ଲାବ୍ ବଢ଼ିକି ଏଇ ଟାଇପ୍ର ଆମ ଗାଁର ପ୍ରତି ଘର ଯଦି 100-200-300 ଲେଖା ଯଦି ଏକ୍ସଟ୍ରା ଦେଉଛନ୍ତି, ଗାଁଠାରୁ 1,00,000 ଟଙ୍କା ହେବ କଲେକ୍ସନ୍, ଏଇ ଟାଇପ୍ର କୋଟି ଟଙ୍କା ଦୁର୍ନୀତି ହେଉଛି। ମନ ଇଚ୍ଛା ବିଜୁଳି ବିଲ୍ କାଟି ଗରିବ ଖଟିକ୍ଷାଙ୍କ ଉପରେ ଦାଉ ସାଜୁଛି ଟାଟା କମ୍ପାନୀ। ଘଟଣାର ତଦନ୍ତ ସହ ଦୃଢ଼ ଆକ୍ସନ ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।